ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ପାଟୁଳି ଗ୍ରାମର ଧନେଶ୍ୱର ଦେଓ ଦୀର୍ଘ ଦେଢ଼ ବର୍ଷ ଧରି ହୃଦରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଦେଢ଼ ବର୍ଷ ପୂର୍ବରୁ ଧନେଶ୍ୱରଙ୍କ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। କଟକରେ ଏହାର ଚିକିତ୍ସା ମଧ୍ୟ କରାଇଥିଲେ, ହେଲେ ଚିକିତ୍ସାରେ ସୁଧାର ନହେବାରୁ ଦିଲ୍ଲୀ ସ୍ଥିତ ଏମ୍ସ ମେଡିକାଲ ନେଇ ପରୀକ୍ଷା କରାଯାଇଥିଲା। ସେଠାରେ ଧନେଶ୍ୱରଙ୍କ ହାର୍ଟର ଦୁଇଟି ନଳୀରେ ରକ୍ତ ଜମାଟ ବାନ୍ଧିଥିବା କହିଥିଲେ ଡାକ୍ତର। ଏବେ ଅପରେସନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି, ହେଲେ ଅପରେସନ ପାଇଁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି, କିନ୍ତୁ ଅଭାବୀ ପରିବାର ପାଖେ ତାହା ଅସମ୍ଭବ ହୋଇପଡ଼ିଛି। ଧନେଶ୍ୱରଙ୍କ ନିକଟରେ ସମ୍ବଳ କହିଲେ କେବଳ ଘରଡିଓ ବାସ, ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ଛୋଟ ଝିଅ। ଗୋଟିଏ ତେଜରାତି ଦୋକାନ ଥିଲା, ଦିଲ୍ଲୀ ଚିକିତ୍ସା ପାଇଁ ଯିବାବେଳେ ସେତକ ବି ବିକ୍ରି କରିଦେଲେ। ଏବେ ନିଜ ପରିବାରକୁ ମୁଠାଏ ଦାନା ଦେବାକୁ ତାଙ୍କର ସମ୍ବଳ ନାହିଁ। ପଡ଼ିଲାଣି 3 ଦିନ ହେଲା, ଦାନ୍ତ ଯାକ ପକେଇ ଦେଉଛି, ଘରେ ଖିଆ ବସା ନାହିଁ, ପଇସା ନାହିଁ, କେଉଁ ମେଡିକାଲ କେଉଁଠିକି ନେଇକି ଯିବୁ ଆମେ? ପଇସା ଆଜ୍ଞା ଦେଲେ ଆମେ ସେ ଭଲ ହୁଅନ୍ତେ, ଅପରେସନ ହୁଅନ୍ତେ। ନେଇଥିଲେ ଦିଲ୍ଲୀ ନେଇଥିଲେ, ଭୁବନେଶ୍ୱର ନେଇଛନ୍ତି। ପଇସା ସେନା ଦେଲେ ଆମେ ନେଇକି ଯିବୁ। ଧନେଶ୍ୱରଙ୍କ ଯନ୍ତ୍ରଣା ଏତେ ବଢ଼ିଯାଇଛି ଯେ ନିଜେ ଚାଲିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସବୁ କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ତାଙ୍କୁ। ଅପରେସନ ହୋଇପାରୁନଥିବାରୁ ଧନେଶ୍ୱରଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ନା ଚାଲିପାରୁଛନ୍ତି, ନା ଖାଇପାରୁଛନ୍ତି, ଅଧିକାଂଶ ସମୟରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। କିପରି ଅପରେସନ ହେବ ସେ ନେଇ ସ୍ତ୍ରୀ ଓ ଦୁଇ ଝିଅଙ୍କ ଆଖିରେ ନିଦ ନାହିଁ, ଅସହାୟ ଅବସ୍ଥାରେ କେବଳ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ତେବେ ଧନେଶ୍ୱରଙ୍କ ଏପରି ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, କିନ୍ତୁ ଧନେଶ୍ୱରଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି। ତେଣୁ ଗ୍ରାମବାସୀ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି, ସରକାରଙ୍କୁ ସାହାଯ୍ୟ କରିଛି, କିନ୍ତୁ ତୁରନ୍ତ ଯେମିତି ହେଲେ ମୋ ସ୍ୱାମୀଙ୍କର ଅପରେସନଟା ନିହାତି ଦରକାର। କିଛି ସାହାଯ୍ୟ ସାଙ୍ଗେ ସାଙ୍ଗେ କଲେ କିନ୍ତୁ ଅପରେସନଟା ନିହାତି ହେବା ଦରକାର। ପଇସା ପତ୍ର କିଛି ସାହାଯ୍ୟ କିନ୍ତୁ କରିଲେ ସିନା ଆମେ କ'ଣ କରିବୁ? କ'ଣ ଆମ ପାଖରେ ଥିଲେ ଆମେ କାହିଁକି ପେସେଣ୍ଟକୁ ଏମିତି ଅବସ୍ଥାରେ ଆମେ ଦେଖିପାରନ୍ତୁ ନା? ପଇସା ପତ୍ର କିଛି ସାହାଯ୍ୟ କିନ୍ତୁ କରନ୍ତୁ, ଆଉ ଅପରେସନ ତୁରନ୍ତ ନିହାତି ଦରକାର। ରୋଗ ବଢ଼ି ଚାଲିଛି, ସିଏ ଆଉ ଘରେ ଅଥଜ ରହିବା ଅବସ୍ଥାରେ ନାହାନ୍ତି। ଆର୍ଥିକ ଅବସ୍ଥା ସେତେ ଭଲ ନୁହଁ, ଆଉ ସିଏ ତାଙ୍କ ଦୋକାନଟେ ଆଉ ଯାହା ସୁନା ରୂପା ଥିଲା ସବୁ ବିକ୍ରି ଭାଙ୍ଗି କରିଦେଇଛନ୍ତି, ଆଉ ବର୍ତ୍ତମାନ ସିଏ ଘରେ ପଡ଼ିଛନ୍ତି। ଗୋଟିଏ ସରକାରକୁ ନିବେଦନ ଯେ ତାଙ୍କୁ କେମିତି ତାଙ୍କର ମାନେ ଚିକିତ୍ସା ହେଇପାରିବ ସେଥିପାଇଁ ସହାୟତା କରିବେ, ଆଉ ଯେଉଁ ସହାୟତା ନ କରିବେ ତାଙ୍କର ଛୋଟ ଛୋଟ ଦୁଇଟା ଝିଅ ଆଉ ସେ ତ ପୁରା ଭାସିଯିବେ। ତେଣୁ ଏତିକି ମୋର ସରକାରକୁ ନିବେଦନ, ତାଙ୍କୁ ମାନେ ଆର୍ଥିକ ସାହାଯ୍ୟ କରନ୍ତୁ, ଆଉ ଯେଉଁଥିରେ ସେ ଭଲ ହେଇଯିବେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଫୋନ୍ ନମ୍ବର 7008597930 ନାମ ଧନେଶ୍ୱର ଦେଓ, ଆକାଉଣ୍ଟ ନମ୍ବର 1812120001004045, IFC କୋଡ୍ UBIN08181127ରେ ସହଯୋଗ କରିପାରିବେ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।